ସକାଳୁ ସକାଳୁ ମୁଁ ଆସି ପହଞ୍ଚିଗଲି ଗୋଟେ ହିରୋ ସୋରୁମ ରେ। ଆଉ ସୋରୁମ ବାଲା ମତେ ଦେଖି ଭାବୁଛନ୍ତି ମୁଁ ବୋଧେ ଗାଡି କିଣିବାକୁ ଆଇଛି। ହେଲେ ଏମାନେ ଜାଣିନାହାନ୍ତି, ଏମାନେ ମତେ ବାନ୍ଧିକି ବାଡେଇଲେ ବି ଟଙ୍କାଟା ବାହାରିବନି। ମୂଳରୁ ତ ନାହିଁ, ବାହାରିବ କୁଆଡୁ? କେହି ତ କୁଆଡେ ନାହାନ୍ତି। ଯାଉଛି, ଷ୍ଟାର୍ଟ କରିକି ନେଇ ଘରକୁ ପଳେଇବି। ହେଲେ ଗାଡିରେ ତେଲ ନାହିଁ। ଯଦି ବାଟରେ କୋଉଠି ତେଲ ସରିଗଲା, ସୋରୁମ ବାଲା ବାଡେଇକି ଗାଡି ମୁଣ୍ଡ ଅନ୍ଧାର କରିଦେବେ। ଆରେ, ଗୋଟେ କିଲିକିଆ ମାଛ ପକେଇଲୁ, ଆଉ ସେ କିଲିକିଆରୁ ମତେ 250 ଗ୍ରାମ ଦିଅ। ଚୁଙ୍ଗୁଡି ନେଇଗଲେ ଭଲ ହୁଅନ୍ତା ଯେ, ହେଲେ ଚୁଙ୍ଗୁଡି କିଲୋ 300 ଶୁଣିକି ଏଇ ମାଛ ଆଖିକି ସୁନ୍ଦର ଦେଖାଯାଉଛି। ତାପରେ ଆମେ ବାହାରି ଗଲୁ ସିଧାସଳଖ କଟକ। ଆରେ, ଏ ଝିଅଟା ଉପରକୁ କାହିଁ ଅନେଇଛି? ଉପରୁ କଣ ଗଳୁଛି ନା କଣ? ତାପରେ ହଠାତ୍ ଗାଡିରେ ତେଲ ସରିଗଲା। ତଥାପି ଆମେ ଫୁଙ୍କି ଫାଙ୍କିକି ଠେଲି ଠେଲିକି ଆସି ଟାଙ୍କିରେ ପହଞ୍ଚିଗଲୁ। ଭାଇ, 69 ଟଙ୍କାର ତେଲ ପକେଇଲ। ଗାଡିରେ ତେଲ ପଡି ସାରିଲା ପରେ ବି ମହାଶୟ ଆମର ଗାଡି ଗଡେଇ ଗଡେଇ ନେଇକି ଯାଉଛନ୍ତି। ସେ ପାଗଳ ହେଇଯାଇଛନ୍ତି। ସିଏ କହିବା କଥା, କାହିଁ ତେଲ ପୋଡିବା, ତୁ ଅଧା ମୁଁ ଅଧା ଗଡେଇ ଗଡେଇ ପଳେଇବା। ମଉସା, ଗୋଟେ ଗରମ ଗରମ ଥଣ୍ଡା ଦିଅ, ପେଟ ପୁରା ଥଣ୍ଡା ହେଇଯାଇଛି। ଏ, ରହିଥା ରହିଥା। ସରି, ଓଲଟା କହିଦେଲି। ମଉସା, ଥଣ୍ଡା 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 ଦିଅ, ପେଟ ଗରମ ହେଇଯାଇଛି। ଆମେ ଆଜ୍ଞା ଦୁନିଆର ପ୍ରଥମ କୁଣିଆ, ଯିଏ କି ଯାହା ଘରକୁ ଯାଉଛୁ ତାଠୁ ପଇସା ଆଣିକି ତାକୁ ବିସ୍କୁଟ ମିକ୍ସଚର କିଣିକି ଦଉଛୁ।